चाबार अझ पथ बहुदूर आहुरी केतेजे बाकि चलि चालि नपढि थकी मुदि गोरुआ अजस्र आशा अभिषा आकांक्षा भावशक्ति चिंतन मनन स्वप्न साधन र बिल सबक चेतना पल्लभव प्रत्यमान मान्यवर विचारपति आज प्रणाम जनवाही तत्पर एमभर साम्प्रतिक तर्क प्रतियोगपबन्धु शिक्षानीति एकविंश सताब्दी प्रजुज्य कि सही सम्पर्क मान्यवर विचारपति বয়ান দেওয়া নিজেকে শ্রেয় তথা মনে করু ও নবনির্মু ভূমিকা পটা গোপন্ধু থিলে সমর্পিত জাতি প্রাণ শিক্ষার ভূমিকা সার্বঙ্গীন উন্নতি রণধধারা একমাত্র আয়ুধ শিক্ষা হচ্ছে শিক্ষা যদি গোটে দিয়া যায় যাই তবে সে ব্যক্তি এবং দেশ গঠন সহায় সে মহৎীকে ইজ অলরাউন্ডলপেড বডি মাইন্ড স্পিট ଏହି କଥାକୁ ଅନୁଧ୍ୟାନ କରିବାକୁ ଯାଇ ଗୋପବନ୍ଧୁ ଉଣେଇଶହ ନଅ ମସିହାରେ ପଞ୍ଚଶଖାଙ୍କୁ ଧରି ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ ଏହି ବନବିଦ୍ୟାଳୟର ଶିକ୍ଷାନୀତି ଥିଲା ଚରଖା ଶିକ୍ଷା ନୈତିକ ଶିକ୍ଷା ଆତ୍ମସ୍ୱର୍ଗ ପରୋପକାରିତା ସମାଜସେବା ଇତ୍ୟାଦି ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା

କାପୁରୁଷ ପରି ମରିବା ଜଗତେ ନୁହେଁ ନ ପୌରୁଷ ପରୋହିତ ସାଧୀ ମରେ ଯେ ମହିରେ ସେହି ଏକା ସୁପୁରୁଷ ସେହି ଏକା ସୁପୁରୁଷ ଆମ ଏଇ ସମାଜରେ ଏଇ ଏକବିଂଶ ଶତାବ୍ଦୀରେ ଦେଖାଯାଉଛି କାପୁରୁଷପଣ ଆଉ ଆମ ମାନଙ୍କ ଭିତରେ କେହି ହେଲେ ସୁପୁରୁଷ ନାହାନ୍ତି ତେଣୁ ଏହି କାପୁରୁଷପଣ ଆମମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ ସେତେବେଳେ ଦେଖାଯାଉଥିଲା ଯେ ତ୍ୟାଗ ଆତ୍ମସ୍ୱର୍ଗ ପରୋପକାରିତା ଏବଂ ସମାଜ ସେବା ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ନାରୀ ଶିକ୍ଷା ଉପରେ

এই গোপবন্ধুকৰ শিক্ষানীতি একবিংশ শতা কিছু হলে ফলপদ্ৰ হৈ পাৰি নাহ মাত্ৰ প্ৰযুজ্য হলে আমি তাহ কৰি পাৰো নাহে সবুঠাৰ উত্তম কথা হেঁচি যে সবুঠাই যুক্তিযুক্ত ହେଉଛି ଯେ ଏହି ଗୋପବନ୍ଧୁଙ୍କର ସେଇ ଯେ ଉଣେଇଶହ ନଅ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାପନ କରିଥିଲେ ସେତେବେଳେ କଲିକତାର ଧନେଶ୍ୱର ମହାରଣା ଏବଂ ବେଚି ଆଚାର୍ଯ୍ୟ ଆସିଥିଲେ ପରିଦର୍ଶନ କରିବା ପାଇଁ ସେ ଶିକ୍ଷା ଦେଇଥିଲେ ମଗର କୁକୁର ହାତୀ ମୁହାଁବାଡ଼ି ମଗର କୁକୁର ହାତୀ ମୁହାଁବାଡ଼ି ଏହି ଶିକ୍ଷା ବର୍ତ୍ତମାନ ଆଇ ଟି ଆଇ ଏବଂ ଶିକ୍ଷା ଏବଂ କଳା ଯାହା ପରିଚାଳିତ ହୋଇପାରୁଅଛି ଏବଂ ଏହା ହେଉଛି ଏକବିଂଶ ଶତାବ୍ଦୀର ଶିକ୍ଷାନୀତି ତେଣୁ କିଛି ମାତ୍ରାରେ ଫଳପ୍ରଦ মাত্র তাহার সফল রূপায়ণ করা হলে আহ মানুষ দরকার সমাজসেবা পরোপকারিতা নৈতিক শিক্ষা এবং জননী জন্মভূমি অধিক গুরুত্বপূর্ণ দেওয়া একান্ত আবশ্যক স্বদা ভিতৰত জাগ্ৰত হেৰি থাকে দেশ প্ৰেম মাতৃপ্ৰেমে কৈছে জননী জন্মভূমি স্বৰ্গৰিয়ী গাইলে এ পুণ্য শোক সুকীমৰ্ ন বুজে মহাৰ তব কু ভৱ ন মানেপ্ৰেণ প্ৰাণে অনুভৱ তু আজিকালি বৰ্তমান সমাজৰে তাহি দেখা যাম

ତାହା କେବଳ ଏହି ଆମମାନଙ୍କ ମଧ୍ୟରେ ଜାଗ୍ରତ ହେଉଥିବା କୁପୁରୁଷ ପୁରୁଷପଣ ତେଣୁ ଆମେ ଏଇ ସୁପୁରୁଷପଣକୁ ଜାଗ୍ରତ କରିବା ସେଇ ଗୋପବନ୍ଧୁଙ୍କର ଶିକ୍ଷାନୀତି ଆଦର୍ଶରେ ଅନୁପ୍ରାଣିତ ହେବା ମିଶୁ ଦେଶ ଦେଶ ତେଣୁ ଆମର ଯେଉଁ ମାଙ୍ଗୁଆଳ ମାନେ ଆମକୁ କହୁଛନ୍ତି ଦେଶ ପାଣ୍ଠି ମିଶୁ ମୋ ଘର ପାଣ୍ଠିରେ ମୁଁ ଚାଲିଯିବି ଦେଶବାସୀଙ୍କ ପିଠିରେ ଏହା କ'ଣ ଯୁକ୍ତିଯୁକ୍ତ ସେଦିନ ଗୋପବନ୍ଧୁ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ତେଣୁ ଆମର ଏଇ ରାଜନୈତିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବିଲିନ ହୋଇପଡ଼ିଛି କେବଳ ଏଇ ଶିକ୍ଷାର ଅଭାବର ଫଳରେ মানৱৰ বিচাৰকে মু বিশেষ কিছু কয়ি নাই আজিৰ এই বৌদ্ধিক কাঠগড়াৰে দণ্ডায়মান হৈ আজিৰ প্ৰসংগ উপ যুক্তিসংগত যুক্তিযুক্ত ভাৱে বৰ্ণনা কলি তাহ আপোনাৰ চৌকি বিচাৰেৰে মূল্যায়ন কৰবে বন্দে উৎক জননী বন্দে উৎক জননী বন্দে উৎক জননী জয় হিন্দ